ଆଜି ଆପଣମାନଙ୍କ ପାଇଁ ରାଜମାରେ ବଢ଼ିଆ ରେସିପିରେ ନେଇକି ଆସିଛି, ଯେଉଁଟା ବନାଇବା ବହୁତ ସହଜ ଆଉ ଖାଇବାକୁ ବି ଟେଷ୍ଟି। ରାଜମାରେ ବହୁତ ସାରା ପ୍ରୋଟିନ୍ ଭରପୁର ହେଇକି ରହିଛି ଆଉ ବହୁତ ସାରା ବେନିଫିଟ୍ସ ଅଛି। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ରାଜମାରେ ତିଆରି ଏଇ ରେସିପିଟି ବନାଇକି ଦେଖାଇ ନେଉଛି। ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ମିତାସ୍ କୁକିଂ ପ୍ୟାସନ୍କୁ। ଏଇଠି ମୁଁ 250 ଗ୍ରାମର ରାଜମା ନେଇଯାଇଛି, ତାକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ଆପଣମାନେ ଚାହିଁଲେ 3-4 ଘଣ୍ଟା ପୂର୍ବରୁ ଭିଜେଇକି ନେଇପାରିବେ। ଆକୁ ଭଲ ଭାବରେ ୱାଶ୍ କରି ନେଇଛି। ଏଇଠି ଏବେ ମୁଁ 2 ଆଳୁକୁ ଛଡ଼େଇକି ନେଇଯାଇଛି। ଆଳୁ ଚାହିଁଲେ ଆପଣମାନେ ରାଜମାରେ ସ୍କିପ୍ କରିପାରିବେ, ଖାଲି ରାଜମା ଆପଣମାନେ ବନାଇ ପାରିବେ। ଏଉରେ ବନାଇକି ରାଜମାର ରେସିପି ଦେଖାଇବି। ତ ଏବେ ଚାଲନ୍ତୁ ଆକୁ ଗୋଟିଏ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ଏଇଠି ଗ୍ୟାସ୍ରେ ମୁଁ ଗୋଟିଏ ପ୍ରେସର କୁକର ବସାଇ ନେଇଛି ଆଉ ସେଥିରେ ରାଜମାକୁ ଟ୍ରାନ୍ସଫର୍ କରିନେଲି ଆଉ ଲୁଣ ସ୍ୱାଦ ହିସାବରେ ପକାଇ ନେଉଛି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି, ଯେହେତୁ ବୋଲ୍ରେ ପାଣି ଥିଲା ତ ଆପଣମାନେ ପ୍ରେସର କୁକରରେ ପାଣିର କ୍ୱାଣ୍ଟିଟି ଦେଖିକି ଜାଣିପାରୁଥିବେ। ଏବେ ପ୍ରେସର କୁକରରେ ଲିଡ୍କୁ କଭର କରିନେବା ଆଉ ହୁଇସିଲ୍ ଆସିବା ଯାକେ ଛାଡ଼ିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ଯଦି ଆପଣମାନେ ସ୍ଲୋ ଫ୍ଲେମ୍ରେ ସିଝାଉଛନ୍ତି ତାହେଲେ ଗୋଟିଏ ସିଟି ଆସିବାକୁ ଛାଡ଼ିବେ, ଆଉ ଯଦି ହାଇ ଫ୍ଲେମ୍ ବା ମିଡିୟମ୍ ଫ୍ଲେମ୍ରେ ସିଝାଉଛନ୍ତି ତାହେଲେ 2 ସିଟି ଆସିବାକୁ ଦେବେ। ମୁଁ ତ ଆପଣମାନଙ୍କୁ ସଜେସନ୍ କରିବି, ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ତ ହାଇ ଫ୍ଲେମ୍ରେ ହିଁ ସିଝାନ୍ତୁ, କାହିଁକିନା ଟାଇମ୍ ବଞ୍ଚିଯିବ। ତ ଏଇଠି ମୁଁ ହାଇ ଫ୍ଲେମ୍ରେ 2 ହୁଇସିଲ୍ ଆସିବାକୁ ଛାଡ଼ିଦେଲି। ଏଇଠି ଦେଖିପାରୁଥିବେ ହୁଇସିଲ୍ ଆସିଯାଇଛି। ଏବେ ଆକୁ ସାଇଡ୍ କରିକି ଗ୍ୟାସ୍ରେ ଗୋଟିଏ କଡ଼େଇ ବସାଇ ନେବା ଆଉ ପ୍ରେସର୍ କୁକର୍ର ହାୱା ନିଜଠୁ ବାହାରିବାକୁ ଛାଡ଼ିଦେବା। ତ ଏଇଠି ମୁଁ ଏବେ କଡ଼େଇ ଗ୍ୟାସ୍ରେ ବସାଇ ନେଇଛି, କଡ଼େଇକୁ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହୋଇସାରିଲା ପରେ ଏଥିରେ ସୋରିଷ ତେଲ ପାଖାପାଖି 2-3 ଚାମଚ ନେଇଯାଇଛି। ତେଲ ଭଲସେ ଗରମ ହୋଇସାରିଲା ପରେ ଏଥିରେ ଶୁଖିଲା ମସଲା ପକାଇ ନେବା, ଯେମିତିକି ଏଇଠି ଶୁଖିଲା ଲଙ୍କା 2, ଗୋଟିଏ ଚାମଚ ଜିରା, 2 ତେଜପତ୍ର, ଗୋଟିଏ ଗୁଜୁରାତି, ଗୋଲମରିଚ ଆଉ ଖଣ୍ଡିଏ ଡାଲଚିନିକୁ ପକାଇ ନେବା। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯିବା। ପିଆଜକୁ ପକାଇକି ଭଲ ଭାବରେ ଏହାକୁ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାକେ ଭାଜିବା। ଏଠି ଆପଣମାନେ ଦେଖିପାରୁଥିବେ ଏବେ ପିଆଜକୁ ମୁଁ ଭଲ ଭାବରେ ମିକ୍ସ କରି ଚାଲିଛି ବା ଭାଜି ଚାଲିଛି। ପିଆଜକୁ ଏଠି ବ୍ରାଉନ୍ କଲର୍ ହେବା ଯାକେ ଆମେ ଭାଜି ଚାଲିବା। ତ ଏଠି ଆପଣମାନେ ଦେଖିପାରୁଥିବେ ପିଆଜ ବ୍ରାଉନ୍ କଲର୍ ହୋଇଆସିଲାଣି। ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଗୋଟିଏ ବଡ଼ ଚାମଚ ପକାଇ ନେଉଛି। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। କଞ୍ଚା ଲଙ୍କା ଏଇଠି ଅପ୍ସନାଲ୍ ଅଛି, ଯଦି ଆପଣମାନଙ୍କୁ ରାଗ ବେଶୀ ପସନ୍ଦ ନାହିଁ ତାହେଲେ ଆପଣମାନେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। କଞ୍ଚା ଲଙ୍କା ପକାଇବା ଦ୍ୱାରା ଟିକେ ତରକାରୀ କଲର୍ ଚେଞ୍ଜ ହୋଇଯାଇଥାଏ, ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ଏବେ ଏଥିରେ ଶୁଖିଲା ମସଲା ମିଶାଇ ନେବା। ଏଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ। ଲୁଣ ପକାଇ ସାରିଲା ପରେ ଏବେ ଏଥିରେ ଆମଚୁର ପାଉଡର 1 ଚାମଚ ପକାଇଦେବା। ଆମଚୁର ପାଉଡର ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ଆପଣମାନେ ତରକାରୀର ଲାଷ୍ଟରେ ଲେମ୍ବୁ ଟିକେ ଚୁପୁଡ଼ି ପାରିବେ, ଟିକେ ଖଟା ଲାଗିଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ 1 ବୋଲ୍ ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ କିଛି ଟାଇମ୍ ଛାଡ଼ିଦେବା ମସଲା ସିଝିବା ପାଇଁ। ପାଖାପାଖି 2-3 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ ମସଲା ଅଧା ସିଝି ଆସିଲାଣି। ଏବେ ଏଥିରେ ଗୋଟିଏ ବଡ଼ ଟମାଟୋକୁ କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଯଦି ଲେମ୍ବୁ ବଦଳରେ ଟମାଟୋ 2 ନେଇପାରିବେ ତ ଆପଣମାନେ ଏଇଠି ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଟମାଟୋକୁ ଭଲ ଭାବରେ ମିକ୍ସ କରି ଚାଲିଛି। ଏବେ ଅଳ୍ପ ଟିକେ ପାଣି ଦେଇକି କଡ଼େଇର ଲିଡ୍କୁ କଭର କରିନେବା ଆଉ 2 ମିନିଟ୍ ଯାକେ ଆକୁ କୁକ୍ ହେବାକୁ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ପରେ ମୁଁ ପୁଣି ଥରେ ଲିଡ୍କୁ ବାହାର କରିନେଉଛି ଆଉ ଭଲ ଭାବରେ ମସଲାକୁ ମିକ୍ସ କରି ଚାଲିଛି। ମସଲାରୁ ପାଣି ଛାଡ଼ିବା ଯାକେ ମସଲାକୁ ସିଝାଇ ଚାଲିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମଝିରେ ମଝିରେ ମୁଁ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ମ୍ୟାସ୍ କରି ଚାଲିଛି, ଟମାଟୋଟା ଭଲସେ ମେଲ୍ଟ ହୋଇଯିବ। ତାପରେ ପୁଣି ଥରେ ମୁଁ ଲିଡ୍କୁ କଭର କରିନେଉଛି 2-3 ମିନିଟ୍ ପାଇଁ। 2 ମିନିଟ୍ ପରେ ପୁଣି ଥରେ ଲିଡ୍କୁ ବାହାର କରିନେଲି। ଏଇଠି ଆପଣମାନେ ଦେଖିପାରୁଥିବେ ମସଲାରୁ ପାଣି ଭଲ ଭାବରେ ଶୁଖି ଆସିଲାଣି, ଏଠି ମସଲା ଅଲମୋଷ୍ଟ ହୋଇଆସିଲାଣି। ତ ମୁଁ ପୁଣି ଥରେ ଭଲ ଭାବରେ ମସଲାକୁ ମିକ୍ସ କରି ଚାଲିଛି। ତ ଏବେ ଚାଲନ୍ତୁ ଦେଖିବା ପ୍ରେସର କୁକର୍ରେ ହାୱା ବାହାରିଗଲା ପରେ ରାଜମା କେମିତି ସିଝିଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ରାଜମା ବଏଲ୍ ହୋଇଯାଇଛି। ଆପଣମାନଙ୍କୁ ମୁଁ ସ୍ପୁନ୍ ସାହାଯ୍ୟରେ ଦେଖାଇ ନେଉଛି। ରାଜମା ବହୁତ ହି ଟେଷ୍ଟି ଲାଗିଥାଏ ଯଦି ଆପଣମାନେ ତାକୁ ପରଫେକ୍ଟଲି ବନାଉଛନ୍ତି। ତ ଏବେ ଚାଲନ୍ତୁ ରାଜମାକୁ ମସଲାରେ ପକାଇ ନେବା। ମସଲାକୁ ଟିକେ ଏବେ ଗୋଳେଇ ନେବା ଭଲ ଭାବରେ, କାହିଁକିନା ତଳେ ଲାଗିଯାଇଥାଇ ପାରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଥିରେ ରାଜମା ଆଉ ଆଳୁକୁ ପକାଇ ନେଉଛି। ଆପଣମାନେ ଭାବୁଥିବେ ଆଳୁ ଏବେ ଯାକେ ମୁଁ କିଛି କରୁନାହିଁ, ନା ତ ତାକୁ ଛୋଟ ଛୋଟ କରୁଛି ନା ତ ତାକୁ ମ୍ୟାସ୍ କରୁଛି। ଏକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବା ସ୍ପାଚୁଲା ସାହାଯ୍ୟରେ। ଆଳୁ ଏଥିରେ ପକାଇବାର ସେନ୍ସ ହେଉଛି କି ରାଜମା ଟିକେ ତାର ଯେଉଁ ଗ୍ରେଭିଟା ବହଳିଆ ହେବ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନାହିଁ, ଯାହା ତ ଡାଇବେଟିସ୍, ତାହେଲେ ଆପଣମାନେ ଆଳୁକୁ ବିଲକୁଲ ଏଠି ସ୍କିପ୍ କରିପାରିବେ। ବିନା ଆଳୁରେ ବି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ରାଜମା ବହୁତ ହି ବେନିଫିଟ୍ସ ହୋଇଥାଏ। ତ ଏବେ ଦେଖନ୍ତୁ ଆଳୁକୁ ମୁଁ ମ୍ୟାସ୍ କରିନେଇଛି ଆଉ ଆକୁ ଏବେ ଭଲସେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଲିଡ୍କୁ କଭର କରିନେବା। ଯେକୌଣସି ତରକାରୀ ବନାନ୍ତୁ, ଯଦି ଆପଣମାନେ ଟିକେ ଟାଇମ୍ ଦେଇକି ଭଲ ଭାବରେ କଷୁଛନ୍ତି ତାହେଲେ ସେ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ମଝିରେ ମଝିରେ ଲିଡ୍କୁ ବାହାର କରିକି ମିକ୍ସ କରି ଚାଲିଛି, ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଚାହିଁଲେ ଏମିତି ବି ରୁଟି ସହିତ ଆକୁ ଖାଇପାରିବେ ବା ପଖାଳ ଭାତ ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ପାଖାପାଖି ମୋତେ 10 ମିନିଟ୍ ଲାଗିଥିଲା
ପିଲା କଷିବାକୁ ଆପଣମାନେ ଯେତେବେଳେ ବି ତରକାରୀ କଷୁଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖନ୍ତୁ ଯାହାଫଳରେ କି କଡ଼େଇରେ ତରକାରୀ ଲାଗିବ ନାହିଁ। ଏବେ ଭଲ ଭାବରେ ରାଜମା କଷି ହୋଇଗଲାଣି ତ ଏବେ ଚାଲନ୍ତୁ ଏଥିରେ ପାଣି ଦେଇଦେବା। ଏଠି ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇଦେଉଛି ଆଉ ଭଲ ଭାବରେ ଆକୁ ମିକ୍ସ କରି ନେଉଛି। ଆପଣମାନେ ଭାବୁଥିବେ କି ରାଜମା ସିଝେଇଲା ବେଳେ ପାଣି ବି ବଳିଥିଲା ତ ମୁଁ ସେ ପାଣି ନ ଦେଇକି କାହିଁକି ନର୍ମାଲ୍ ପାଣି ଦେଲି, ଆକ୍ଚୁଆଲି ମୋଠୁ ଢାଳି ହୋଇଯାଇଥିଲା। ଆପଣମାନେ ସେମିତି କରିବେ ନାହିଁ, ଯେଉଁଥିରେ ରାଜମା ସିଝେଇଥିବେ ସେଇ ପାଣିକୁ ହିଁ ଗ୍ରେଭିରେ ଦେବେ। ପାଣିକୁ ରାଜମା ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ମୋତେ ଲାଗିଲା କି ଗ୍ରେଭି ଟିକେ ବହଳିଆ ହେଉଛି ତ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଆପଣମାନେ ଆପଣମାନଙ୍କ ନିଡ୍ ଅନୁସାରେ ପାଣି ଦେବେ। ତ ଏଇଠି ଏବେ ଲିଡ୍କୁ କଭର କରିନେବା। ଯେହେତୁ ରାଜମା ଅଲରେଡି ବଏଲ୍ଡ ଅଛି ତ ଏଇଠି ବେଶୀ ସିଝେଇବାର ନାହିଁ, ତ ଆକୁ ହାଇ ଫ୍ଲେମ୍ରେ ରଖିକି ଫୁଟେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କେତେ ବଢ଼ିଆ ଭାବରେ ଝୋଳ ଫୁଟି ଚାଲିଛି। ମୁଁ ଆପଣମାନଙ୍କୁ ଏଇଠି ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିକି ଦେଖାଇ ଦେଉଛି। ପାଖାପାଖି 2-3 ମିନିଟ୍ ଫୁଟେଇ ସାରିଲା ପରେ ଏବେ ଏଥିରେ ଗରମ ମସଲା 1 ଚାମଚ ପକାଇ ନେଉଛି। ଲାଷ୍ଟରେ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ମୁଁ ପକାଇ ନେଉଛି। କସ୍ତୁରୀ ମେଥି ପକାଇଲେ ବହୁତ ହି ଟେଷ୍ଟି ଲାଗିଥାଏ, ଯଦି ଆପଣମାନଙ୍କ ପାଖରେ ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। କସ୍ତୁରୀ ମେଥି ବଦଳରେ ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲିଡ୍କୁ କଭର କରିଦେବା 5 ମିନିଟ୍ ପାଇଁ ଆଉ ଗ୍ୟାସ୍କୁ ବନ୍ଦ କରିନେବା। ତରକାରୀର ଶେଷରେ ଯଦି ଆପଣମାନେ ଲିଡ୍ କଭର କରି ନେଉଛନ୍ତି ତାହେଲେ ବହୁତ ହି ଟେଷ୍ଟି ଲାଗିଥାଏ, ତରକାରୀର ଯେଉଁ ଏସେନ୍ସଟା ବାହାରକୁ ଯାଇନଥାଏ ଯାହାଫଳରେ କି ଟେଷ୍ଟ ଲାଗିଥାଏ। ତ ପରେ ଚାଲନ୍ତୁ ଏବେ ତରକାରୀକୁ ସର୍ଭ କରିନେବା। ଆପଣମାନଙ୍କୁ ନିଶ୍ଚିତ ଇଚ୍ଛା ହେଉଥିବ ରାଜମା ଦେଖିକି ଖାଇବାକୁ, ରାଜମା ଦେହ ପାଇଁ ବହୁତ ହି ବଢ଼ିଆ। ଆପଣମାନେ ନିଶ୍ଚିତ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ସପ୍ତାହରେ ତ ଥରେ ଦୁଇଥର ରାଜମା ଖାଇବା କଥା, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନଙ୍କୁ ତ ମୋଷ୍ଟ ରାଜମା ଖାଇବା କଥା। ଆପଣମାନେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଗୋଟେ ବଢ଼ିଆ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଜମାରୁ ଭୁଲନ୍ତୁନି, ଏହାଦ୍ୱାରା ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।